ତେବେ ଏମାନଙ୍କୁ ସେବା କରିବା ପାଇଁ ଜଗନ୍ନାଥ ସେବା ସଂଗଠନର ଯୁବକ ଯୁବତୀ, ମହିଳା ଏବଂ ପୁରୁଷ ଲାଗି ପଡ଼ିଛନ୍ତି ଦିନ ରାତି। ଏମାନେ ନିଜ ଇଚ୍ଛାରେ ଜରାଶ୍ରମରେ ଆସି ପହଞ୍ଚିଥିଲେ। କିଏ ଏଠି କୋଉ ବୃଦ୍ଧାଙ୍କର ଗୋଡ଼ ଘଷି ଦେଉଥିଲେ ତ ଆଉ କିଏ ହାତ ଗୋଡ଼ର ନଖ କାଟି ଦେଉଥିଲେ। କିଏ ନିଜ ମାଆକୁ ଗେଲ କରିବା ଭଳି ବୟସ୍କ ମହିଳାଙ୍କୁ ଗେଲ କରି ଦେଉଥିଲେ, ପୁଣି କିଏ କୋଳରେ ଶୋଇପଡୁଥିଲେ। ଠିକ୍ ନିଜ ପିଲାଙ୍କ ଭଳି କାହାକୁ ଅଚିହ୍ନା କି ପର ବୋଲି ଭାବୁନଥିଲେ ସେମାନେ। ଏସବୁ ଭିତରେ ଦେଖା ଦେଇଥିଲା ଉଭୟଙ୍କ ଆଖିରେ ଲୁହ। ଯିଏ ସେବା ଦେବାକୁ ଆସିଥିଲେ, ସେମାନେ ବି କାନ୍ଦି କାନ୍ଦି ଆଖିର ଲୁହ କାନିରେ ପୋଛୁଥିଲେ। ସେମିତି ଯୁବକମାନେ କାହାକୁ ଘେରି ଲୁହଭରା ଆଖିରେ ମୁହଁରେ ହସ ଆଣିବାକୁ ପ୍ରୟାସ କରୁଥିଲେ। ଉଭୟ ଉଭୟଙ୍କର ଆଖି ଲୁହକୁ ବୁଝିବାକୁ ଚେଷ୍ଟା କରୁଥିଲେ, ଆଉ ବୁଝିଥିଲେ ସହଜରେ। ଆଉ ଇଏ ହେଉଛି ପରସ୍ପର ନିଜ ନିଜର ପରିଜନମାନଙ୍କୁ ହରାଇଥିବା ବ୍ୟଥାର ଲୁହ। ପୁଣି ଏମାନଙ୍କ ସେବା ଆଗରେ ଜରାଶ୍ରମ ଅନ୍ତେବାସୀଙ୍କର ମନେ ପଡ଼ିଥିଲା ନିଜ ପରିବାର ଲୋକଙ୍କ କଥା, ଆଉ ଜଗନ୍ନାଥ ସେବା ସଂଗଠନର ସଦସ୍ୟମାନଙ୍କର ମନେ ପଡ଼ିଥିଲା କମ୍ ବୟସରେ ହରାଇଥିବା ନିଜ ବାପା ମାଙ୍କ କଥା। ତେଣୁ ଏଭଳି ସଂଯୋଗରେ ବହି ଆସିଥିଲା ଅମାନିଆ ଲୁହ। ସମସ୍ତେ ଯେମିତି ସମ୍ପର୍କ ଶୂନ୍ୟତାକୁ ଖୋଜୁଥିଲେ, ଆଉ ପାଇବା ପରେ ଖୁସିର ଲୁହ ବହୁଥିଲା ଆଖିରୁ। ଏହି ସେବାକାରୀମାନେ ସେବା ଦେଲେ, କମ୍ବଳ ଓ ଲୁଗାପଟା ବାଣ୍ଟିଲେ, ପ୍ରତିଶ୍ରୁତି ଦେଲେ, ଆମେ ଥିବା ଯାଏ ତମେ ଆମର ବାପା ମା, ତୁମର କେବେ କିଛି ଅସୁବିଧା ହେବାକୁ ଦେବୁନି। ଦର୍ଶକ ବନ୍ଧୁ, ଆମେ ଯାହା ଦେଖାଇଲୁ ଇଏ କୌଣସି ସିନେମାର କାହାଣୀ ନୁହେଁ। ଏଇ ଦୁନିଆରେ ଏମିତି ବି ଲୋକ ଅଛନ୍ତି ଯିଏ ପରକୁ ଆପଣାର କରିପାରନ୍ତି। ଏବେକାର ଦୁନିଆରେ ଆପଣାର ଲୋକ ପର କରି ଦେଉଥିବା ବେଳେ ମାନବିକତାର ଉଦାହରଣ ସାଜି ଏଇ ପିଲାମାନେ ଜରାଶ୍ରମର ବୃଦ୍ଧ ବୃଦ୍ଧାଙ୍କୁ ଆପଣେଇ ନେଇଛନ୍ତି ନିଜ ବାପା ମା ଭାବେ। ୟାଠାରୁ ବଳି ଆଉ କ'ଣ ହୋଇପାରେ ସ୍ନେହର ବନ୍ଧନ? ପୁଅଟାର ଆଉ ତା ହାତ ଗୋଡ଼ ଏମିତି ହେଲା, ମୋର ହେଲା, ତାର ହେବାକୁ ମୋର ହେଲା, ଏମିତି ହେଲା ଯୋଗୁଁ ଏଠିକି ଆଉ ତମକୁ ଏଠିକି ଆମେ କିଏ ଆସିକି ଆଣିଲେ? ଏଇଠିକି ଆସିଲୁ, ଆମେ ଏଇଠିକି ଆସିକି ଦେଖା ହେଇକି ଆସିକି ରହିଲୁ, ଆଉ କଣ। ଆପଣଙ୍କୁ ଏଇଠିକି କିଏ ଦେଖେଇଲା? ଦେଖେଇଲା ମୋ ଭାଇ। ଏଇ ଆମ ଗାଁର ଛୁଆ ଗୋଟେ ଆଣି ରଖିଲା, ମୋର ପୁତୁରା ନା କଣ ତ ସିଏ ଆଣି ରଖିଲା ଏଠିକି। କଣ ପାଇଁ ଏଇଠି ରହିଲେ? ଘରେ କଣ କିଏ କେହି ନାହିଁ, କେହି ନାହିଁ ବାପ, କେହି ନାହିଁ। କୁଆଡେ ଗଲେ ସବୁ? ମରିଗଲେ ସବୁ, ସବୁ ମରିଗଲେ। କଣ ଘଟଣା କଣ? ଏମିତି ମୋର କଣ ପାଇଁ କହିପାରୁନି ବାପ। ଆଜି ଏଇଭଳି ସମସ୍ତଙ୍କୁ ପାଟିରେ ମାରି ଦଉଛନ୍ତି କାହିଁକି? ଘଟଣା କଣ କହିପାରୁନି ସେଟା। ଯୁଆଡେ ଯୁଆଡେ ମରିଗଲେ ସବୁ। ପୁଅ ଝିଅ ଅଛି ନା, କେହି ନାହିଁ। ଆସିଲି କଣ, ମୋର କାମ କରୁଥିଲି, ତେଣୁ ଏ ଆଖି ମୋର ନଷ୍ଟ ହେଇଗଲା। କଣ କରନ୍ତି, କଣ କରୁଥିଲେ ଆପଣ? ସମିଲ ମିସ୍ତ୍ରୀ ଥିଲେ। କଣ? ସମିଲ ମିସ୍ତ୍ରୀ ଥିଲି। ସମିଲ ମିସ୍ତ୍ରୀ। ଆସିଲି କଣ, ମୁଁ ଘରେ ତ ତଡ଼ିଲେ ଯେତେବେଳେ ଆଉ ବାଧ୍ୟ ହେଲି ଘରେ ଆସିବା କଣ ପାଇଁ। ପାଇଁ ତଡ଼ିଲେ? ଏଇ ଆଖି ସକାଶେ ତଡ଼ିଲେ। ସିଏ କହିଲେ, ପୁଅ ଏକା ଖଟିକି କେତେ ପୋଷିବ ଆମକୁ, ଆଉ ତମେ ବସି ରହିଲେ କିଏ ଦବ ଖାଇବାକୁ? ସେଥିସକାଶେ ବହୁତ ମୋ ସ୍ତ୍ରୀ ବାଧ୍ୟ କରେଇଲା ମତେ। ଆମେ ବହୁତ ଦିନ ଧରିକିନି ଏଇଟା ସ୍ୱପ୍ନ ଥିଲା ଯେ ଆମେ କିଛି ବାବା ମାଙ୍କର ସେବା କରିବା ପାଇଁକି, ଆଉ ସେଥିପାଇଁ କି ଆଜି ଆମ ସଂଗଠନ ଭାଇ ଭଉଣୀ ମାନେ ଉତ୍ସାହିତ ହେଇକିନି ଆସିଥିଲୁ ବାବା ମାଙ୍କ ସେବା କରିବା ପାଇଁ। ଆମେ 2 ବର୍ଷ ଆମର ଅଲ୍ ଓଡ଼ିଶା ଜୟ ଜଗନ୍ନାଥ ସେବା ସଂଗଠନ ଆରମ୍ଭ ହେଇଛି, ଆଉ ତା ଦେହରେ ବି ମୁଁ ଜଣେ ସଦସ୍ୟ ଅଛି। ଆଉ ଆମେ ବହୁତ ଚେଷ୍ଟା କରିଥିଲୁ ବାପା ମାଙ୍କ ସେବା କରିବା ପାଇଁ। ଯେହେତୁ ଆମର ବାପା ମା ନାହାନ୍ତି, ଆମେ ଆସିଥିଲୁ ସେଥିପାଇଁ ବାପା ମାଙ୍କର ସେବା କରିବା ପାଇଁ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।